କେସ୍ରେ ସୁପ୍ରିମକୋର୍ଟ ଶୁଣାଣି ଦେଇଛନ୍ତି ଅଲରେଡ଼ି, ଯାହା ଥିଲା ପବନର ରାଜକ୍ଷମା ଆବେଦନ କରିଥିଲା ରାଷ୍ଟ୍ରପତିଙ୍କ ପାଖରେ, ସେଇଟା କାଲି ଖାରଜ ହୋଇଯାଇଛି। ଆଉ ସୁପ୍ରିମକୋର୍ଟ ଆଜି ତାଙ୍କର ଶୁଣାଣି ଦେବେ କେଉଁଦିନ ଡେଥ୍ ୱାରେଣ୍ଟ ଜାରି କରାଯିବ। ତେଣୁ ତା ପୂର୍ବରୁ ମୁଁ କହିବି, ନିର୍ଭୟା ଦୋଷୀଙ୍କ ଓକିଲ ଯିଏ ରହିଛନ୍ତି ଏପି ସିଂହ, ତ ତାଙ୍କୁ କାଲି ଇଣ୍ଟରଭ୍ୟୁ କରାଯାଇଥିଲା, ଯେହେତୁ ଡେଟ୍ ସେ ଗଡ଼େଇ ଦେଇଛନ୍ତି ଲାଷ୍ଟ ଟାଇମ୍ରେ, ତ ସେଥିପାଇଁ ତାଙ୍କୁ ଇଣ୍ଟରଭ୍ୟୁ କରାଯାଇଥିଲା। ତ ଉତ୍ତରରେ ସେ କହିଥିଲେ କି ନିର୍ଭୟା ଯିଏ ଥିଲେ ଜ୍ୟୋତି ସିଂହ ଥିଲେ, ତ ତାଙ୍କର କେଉଁଠୁ ଇଜ୍ଜତ ଥିଲା ଯେ ଇଜ୍ଜତ ଗଲା, ଯେତେବେଳେ ଯିଏ ଇଣ୍ଟରଭ୍ୟୁ କରୁଥିଲେ ତାଙ୍କୁ ପଚରାଯାଇଥିଲା, ତ ଏତେ ବଡ଼ ତ ଦୁଷ୍କର୍ମ କଲାପରେ କାହିଁକି ଆପଣ ଚାହୁଁନାହାନ୍ତି ସେମାନଙ୍କୁ ଦଣ୍ଡ ଦିଆଯାଉ କିମ୍ବା କାରାଦଣ୍ଡ ଯେଉଁଟା ଫାଶୀ ହଉ ବୋଲି। ତ ସେଇ ଉତ୍ତରରେ ସେ କହିଥିଲେ କି, ତାଙ୍କ ପ୍ରଶ୍ନର ଉତ୍ତର ଦେଇ ସେ କହିଲେ, ନିର୍ଭୟା ବା ଜ୍ୟୋତି ସିଂହରେ ଇଜ୍ଜତ ଥିଲା କେଉଁଠୁ? ଛୋଟ ଡ୍ରେସ୍ ପିନ୍ଧିକି ରାତି ଅଧରେ ଯିଏ ବୟଫ୍ରେଣ୍ଡ ସାଙ୍ଗରେ ବୁଲୁଛି, ତା ବୟଫ୍ରେଣ୍ଡ ସାଙ୍ଗରେ ଯିଏ ବୁଲୁଛି, ତା'ର କ'ଣ ଇଜ୍ଜତ ଥିଲା ଯେ ଆଜି ସେମାନେ ଇଜ୍ଜତ ନେଇଛନ୍ତି? ତ ଏମିତି କଥାରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଯିଏ ଇଣ୍ଟରଭ୍ୟୁ ନେଉଥିଲେ। ତ ସିଏ କହିଛନ୍ତି କ'ଣ, ମାନେ ଏମାନେ କ'ଣ ତାଙ୍କ ସହିତ ପୂଜା କରୁଥିଲେ ସେଦିନ ରାତିରେ? ତ ଏପି ସିଂ କହିଥିଲେ, ମୁଁ ସେ କଥା କହିପାରିବିନି, କିନ୍ତୁ ମୋ ଝିଅ କି ମୋ ପରିବାରର କେହି ହେଇଥିଲେ, ତ ମୁଁ ତ ସିଧା ମାନେ ତାଙ୍କୁ ପେଟ୍ରୋଲ ଡାଳିକି ଜାଳି ଦେଇଥାନ୍ତି। ତ ରାତି ଅଧରେ ବୟଫ୍ରେଣ୍ଡ ସହିତ ବୁଲିବା ବା ପିକ୍ଚର ଦେଖିବା, ଛୋଟ ଡ୍ରେସ୍ ଦେଇକି ବୁଲିବା, ପିନ୍ଧିକି ବୁଲିବା, ତ ଏସବୁ କଥାରୁ ତ ତାଙ୍କର ଅଲରେଡ଼ି ଇଜ୍ଜତ ଅଲରେଡ଼ି ଯାଇସାରିଛି। ଆଉ ଇଜ୍ଜତ କେଉଁଠି ଥିଲା ଯେ ଏମାନେ ଇଜ୍ଜତ ନେଲେ, ଆଉ ତାଙ୍କ ପାଇଁ 7 ବର୍ଷ 8 ବର୍ଷ ଏମାନେ ଜେଲ୍ ରହିଲା ପରେ ପୁଣି ଫାଶି ହେବ, ଏମିତି ଅଜବ ଯୁକ୍ତି ଏପି ସିଂ କରିଥିଲେ। ଆଉ ନିର୍ଭୟା ବା ଜ୍ୟୋତି ସିଂଙ୍କ ନାଁରେ ବହୁତ ପ୍ରକାର ମାନେ କଥା ମଧ୍ୟ ସେ କହିଥିଲେ, ବହୁତ ଏଣୁ ତେଣୁ କଥା, ତ ସେ ଠିକ୍ ଠାକ୍ ଝିଅ ନୁହଁ କି ବହୁତ ପ୍ରକାର ଆରୋପ ମଧ୍ୟ ଲଗାଇଛନ୍ତି। ତ ରାତି ଅଧରେ ତାଙ୍କର ବାପା ମାଆ ଠିକ୍ ନୁହଁ, ତ କେବେ ବି ଯଦି ପରିବାର ଠିକ୍ ଥାଆନ୍ତା, କେବେ ବି ଝିଅ ଯାଇକି ରାତି ଅଧରେ ନ ବୁଲନ୍ତା ବୟଫ୍ରେଣ୍ଡକୁ ଧରିକି ରାତି 11ଟା ବେଳେ, ତ କେବେ ବି ଫିଲ୍ମ ଦେଖିବା ପାଇଁ ଯାଇନଥାନ୍ତା କି ସପିଂ କରିନଥାନ୍ତା କି ବୁଲିନଥାନ୍ତା, ତ କେବେ ବି ଏ ଘଟଣା ହେଇନଥାନ୍ତା। ତ ଏମିତି କିଛି ଘଟଣା କହିଛନ୍ତି ଏପି ସିଂ। ତେଣୁ ଇଣ୍ଡାଇରେକ୍ଟଲି ସେ ଚାହୁଁଛନ୍ତି କେବେ ବି ଏମାନଙ୍କୁ ଫାଶୀ ନ ହଉ, କୌଣସି ନା କୌଣସି କିଛିଟା ବାହାନା କରିବେ, କରିକି ଏମାନଙ୍କୁ ତ ଫାଶୀରୁ ରୋକିଦେବେ, କାରଣ ସେ ଅଲରେଡ଼ି ରୋକି ଦେଇଛନ୍ତି, 3ଟା ଡେଟ୍ ତାଙ୍କ ପାଇଁ ହିଁ ଚେଞ୍ଜ ହୋଇଯାଇଛି, ତ ହୋଇପାରିନାହିଁ ଫାଶୀ। ବଟ୍ ବର୍ତ୍ତମାନ ଆମେ କହିପାରିବାନି, ଯେହେତୁ ସବୁକିଛି ଲାଇଫ୍ ଲାଇନ୍ ସମସ୍ତଙ୍କର ସରିଯାଇଛି, ଆଜି ଯେଉଁଟା ଶୁଣାଣି ହେବ ଡେଥ୍ ୱାରେଣ୍ଟ କେଉଁଦିନ ହେବ, ତ ଦେଖାଯାଉ ପୁଣି 14 ଦିନ ପରେ କି କେତେ ଦିନ ପରେ ଆସିବ, କ'ଣ ହେଉଛି, ଏଥର ଫାଶୀ ହେଉଛି କି ଏପି ସିଂ ଅଲଗା କିଛି ନୂଆ ଚାଲ ଖେଳୁଛନ୍ତି, କି ନିର୍ଭୟାଙ୍କ ନାଁରେ ବା ଜ୍ୟୋତି ସିଂଙ୍କ ନାଁରେ ଅଲଗା କିଛି ଆରୋପ ଲଗାଉଛନ୍ତି, ତାହା ଦେଖିବାକୁ ରହିଲା। ତ ଏମିତି କରେଣ୍ଟ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ, ଆଉ ଏ ଭିଡ଼ିଓଟି ପାଇଁ ଆପଣ ନିଶ୍ଚିତ ଭାବରେ ଲାଇକ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।